हेलो एवरीवन, जय जगन्नाथ। वेलकम टू माय न्यू मिनी व्लॉग। मैंने बापा एठी सकाळु सकाळु बजारରୁ ଶେଉଳ ମାଛ ନେଇ ଆସିଥିଲେ ଆଉ ମା ବସି ପଡ଼ିଥିଲେ ତାକୁ କେଳେଇବା ଲାଗି। ଏଠି ମାଛ ଗୁଡ଼ିକୁ କେଳେଇ ସାରିଲା ପରେ ତାପରେ ଭଲ ଭାବେ ଧୋଇ ନେଇଥିଲେ। ଭଲ ଭାବେ ଧୋଇ ଦେଇ ଗୋଟିଏ ପାତ୍ରରେ ରଖି ଦେଇଥିଲେ। ତାପରେ ମୁଁ ମଧ୍ୟ ଆଉ ଡେରି ନ କରି ଚୁଲିରେ କରେଇ ବସାଇ ଦେଇଥିଲି। ଆଳୁ ଟମାଟୋକୁ ସିଝେଇ ନେଇଥିଲି। ଆମ୍ବୁଲ ମଧ୍ୟ ନେଇ ଯାଇଥିଲି ଆଉ କଟା ପିଆଜ ମଧ୍ୟ ନେଇ ଯାଇଥିଲି। ତାପରେ ମାଛ ଗୁଡ଼ିକୁ ଭଲ ଭାବେ ମୁଁ ଭାଜି ନେଇଥିଲି। ଲୁଣ ହଳଦୀ ଗୁଳେଇ ଦେଇ ଭଲ ଭାବେ ମାଛ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ନେଇ ଭାଜି ନେଇଥିଲି। ସାଙ୍ଗମାନେ ମାଛ ଭାଜି ରଖି ସାରିବା ପରେ ମାଛ ଗୁଡ଼ିକୁ ଭାଜି ରଖି ସାରିଲା ପରେ ମୁଁ ଚାଲି ଯାଇଥିଲି ମସଲା ଗ୍ରାଇଣ୍ଡରିଂ କରିବା ପାଇଁ। ମସଲାରେ ମୁଁ ଶୁଖିଲା ଲଙ୍କା, ରସୁଣ, ଗୋଟା ଜିରା, ସୋରିଷ, ଧନିଆ ପତ୍ର ନେଇ ଯାଇଥିଲି। ସାଙ୍ଗମାନେ ଗ୍ରାଇଣ୍ଡରିଂ କରିସାରିଲା ପରେ ମୁଁ ଚୁଲିରେ କରେଇ ବସାଇ ଦେଇଥିଲି। କରେଇ ଟିକିଏ ଗରମ ହେବା ପରେ ତେଲ ଦେଇ ଦେଇଥିଲି। ତେଲ ଟିକିଏ ଗରମ ହେବା ପରେ ତାପରେ ତେଜପତ୍ର ପକାଇ ଦେଇଥିଲି। ପିଆଜ ମଧ୍ୟ ପକାଇ ଦେଇଥିଲି। ପିଆଜ ଟିକିଏ ନାଲି ହେବା ପରେ ତାପରେ ମୁଁ ମସଲା ଛାଡ଼ି ଦେଇଥିଲି। ମସଲାଟି ଭଲ ଭାବେ କଷି ସାରିଲା ପରେ ମୁଁ ଟମାଟୋ ଆଡ଼୍ କରି ନେଇଥିଲି। ଟମାଟୋ ଭଲ ଭାବେ ଟିକେ କଷି ସାରିଲା ପରେ ତାପରେ ଆଳୁ ପକାଇ ଦେଇଥିଲି। ଆଳୁ ପକାଇ ଭଲ ଭାବେ ଟିକେ କଷି ନେଇଥିଲି। ତାପରେ ପାଣି ଦେଇ ଦେଇଥିଲି। ପାଣି ଭଲ ଭାବେ ଫୁଟିଲା ପରେ ମୁଁ ଭାଜି ରଖିଥିବା ମାଛ ଗୁଡ଼ିକୁ ସେଥିରେ ଛାଡ଼ି ଦେଇଥିଲି। ତାପରେ ଆମ୍ବୁଲ 2 ଖଣ୍ଡ ମଧ୍ୟ ପକାଇ ଦେଇଥିଲି। ମାନେ ଏବେ ହେଇଗଲା ରେଡ଼ି ମୋ ଶେଉଳ ମାଛ ଆମ୍ବୁଲ ବେସର। ବାପାଙ୍କୁ ମାଆଙ୍କୁ ଖାଇବାକୁ ମଧ୍ୟ ମୁଁ ଦେଇ ଦେଇଥିଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।